ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ଆନଦର୍ ବ୍ଲଗ୍। ସୋ ଭାଇ, ଆଜିର ବ୍ଲଗ୍ରେ ଆପଣଙ୍କ ପାଇଁ ଅଛି MKP ଚାପ୍ଟର୍ 2, ଯେଉଁଟାକି ଆମର ଫେମସ୍ ସାଉଣ୍ଡ ହେଲା ପୁରୀ ପିପିଲ୍ର। ଆଉ MKP ସେଟଅପ୍ଟି ଯେଉଁ ଆସିଥିଲା, ଏଇଟା ଆମର ଭଦ୍ରକ ରାମନବମୀର ଭିଡ଼ିଓ। ସୋ ସେପାରେଟ୍ ଭିଡ଼ିଓ ଏଇଟା ହେଇଥିଲା। ବାକି ଏଇ ସଙ୍ଗ୍ ଭାଇ ବିଶ୍ୱାସ କରିବେନି, ଏତେ ବଢ଼ିଆ ସଙ୍ଗ୍ ହେଇଛି ଆଉ ଏତେ ବଢ଼ିଆ ଭିଡ଼ିଓ ସୁଟ୍ ହେଇଛି, ଆପଣମାନେ ଅଲଗା କେଉଁ ଚ୍ୟାନେଲ୍ରେ ଦେଖିନଥିବେ ସତ କଥା କହୁଛି। ସୋ ଏଇ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ। ଆଉ MKP ଭାଇ କି ଗୀତ ବଜୁଥିଲା, ପୁରା ମନକୁ ଛୁଇଁଲା ଭଳିଆ ଗୀତ, ଆଉ ପୁରା ସେଟ୍ଅପ୍ ବି ବଢ଼ିଆ ହେଇଛି। ସବୁ ଭିଡ଼ିଓ ୱାଚ୍ କରନ୍ତୁ, ଆଉ କେମିତି ହେଇଛି ଆମ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଲାଇକ୍ ସେ ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବେ।